ଦେଖନ୍ତୁ, ଏଇ ଗୋଟିଏ ଭିଡ଼ିଓ। ସେ କହୁଛି, ଭାଇ, ଆପଣମାନେ ଜାଣିଛନ୍ତି ଗୋଟିଏ ପାଣ ଜାତି ଅଛି ଏ ଭାରତବର୍ଷରେ? ପାଣ କ'ଣ ମୁଁ ଜାଣିପାରୁନାହିଁ। ତ ସିଏ ଗୋଟେ ଜାତି, ତାଙ୍କ ପାଖରୁ ଯେତେ ଦୂରେଇ ଦୂରେଇ ଆସିବ, ସେ ସେତେ ପାଖକୁ ପାଖକୁ ଦୌଡ଼ିକି ଆସିବେ, ଘୁଞ୍ଚି ଘୁଞ୍ଚିକି ଆସିବେ। ଜାତି ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ, ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ। ଏମିତି ଯୋଉ ବାସନ ମଜା ଗ୍ରୁପ, ମାଆଘିଆଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡି ନଥିବ। କାହିଁକିନା ମାଆଘିଆ ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ଯୋଉ ମାଜିଥିବେ, ତାଙ୍କ ଦେହରୁ ମାଆଘିଆ ନାଳ ଗନ୍ଧ ଛାଡି ନଥିବ। ତ ମାଆଘିଆଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମାଆଘିଆ ଝାଳୁଆ ଝାଳୁଆ ଗନ୍ଧ ସେମିତି ତ ମାଆଘିଆ ସଫା କରିବାକୁ ମାଆଘିଆ ସାବୁନଟେ ପାଉନଥିବେ। ସେଟା କୋଉଠୁ ଆଣିବେ ମାଆଘିଆ ଲେବର ମାଆଘିଆ? ଆଉ ତ ସେମାନେ ହୋଟେଲରେ ତ କାମ। ମାଆଘିଆ ମୂର୍ଖ ଚୁଧୁ ମାଆଘିଆଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି। ମାଆଘିଆ ଯେତେ ଗାଡ଼ିରେ ଦେଖିବ, ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫରିଆ ଯିବେ, ସବୁ ବାନ୍ତି ଫାନ୍ତି କରୁଥିବେ। ମାଆଘିଆ ତାକୁ ପୋଛିବେ। ମାଆଘିଆ କପଡ଼ା ଧରି, ଉଦା କପଡ଼ା ଧରି, ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି। ସେ ମାଆଘିଆଙ୍କ ସତରେ ଜମା ଭାଇମାନେ କେହି ଲାଗିବନି, ତାଙ୍କର ଓକାତ କିଛି ନାହିଁ। ସେ ଭିକାରୀ ଚୁଦୁ ମାଆଘିଆ ସାଙ୍ଗସାଥି ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା, ଏମିତି ଧୂଆଁ ଛାଡ଼ିବେ। ଆଉ ଯିଏ ପ୍ରକୃତରେ କିଣିକି ସିଗାରେଟ୍ ଟାଣେ ନା, ସିଏ ପୁରା ରାଜା ମହାରାଜା ଭଳିଆ ଟାଣିବ। ଆଉ ଆସିବେ, ତାଙ୍କ ଦେହ ଗନ୍ଧଉଥିବ। ଏଇ ଯେଉଁ ରସିକ ନାଗରଟି ଶୋଇକି କହୁଛି ପ୍ରାଣ ଗୋଟେ ଜାତି ଆଉ ତାଙ୍କର ଦେହ ଗନ୍ଧ ବାହାରୁଥିବ, ସେ କେଉଁଠି ଯାଇକି ପ୍ଲେଟ୍ ଧୋଉଥିବେ, ଏଇ ଯେଉଁ ଭାଷାରେ, ଇଏ ଯେଉଁ ଉଦ୍ଦେଶ୍ୟରେ କହୁଛି, ତାକୁ ଇଏ ସମ୍ପୂର୍ଣ୍ଣ ସେ କେଉଁ ଧରଣର ପିଲା ଆଉ କେଉଁ ଜାତିର ପିଲା, ତାହା ମୁଁ ଜାଣିପାରୁନି। ପ୍ରାୟ ଇଏ ଭାରତବର୍ଷର ପିଲା ନୁହେଁ ବୋଲିକି ମୁଁ ତାର କଥାବାର୍ତ୍ତାରୁ ଜଣାପଡ଼ୁଛି। ଏଠି ଭାରତବର୍ଷରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ସମାନତା ଥିବା ଅବସ୍ଥାରେ ଇଏ ଏଭଳି ଘୃଣାତ୍ମକ କଥା ସେ କେମିତି କହୁଛି? କେଉଁ ଭଳି ସେନ୍ସରେ କହୁଛି? ଏଥିରେ କାରଣ କ'ଣ? ଏଇଟା ହେଲା ମୋର ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଭାରତବର୍ଷରେ ଯେଉଁ ଆଇନ ଅଛି, ଯେଉଁ ଶାସନ ବିଭାଗ ଅଛି, ଏଠି ପ୍ରଶାସନ ନିଶ୍ଚିନ୍ତ ଏ ଭିଡ଼ିଓଟିକି ଦେଖିଥିବେ। ଦେଖିଲା ପରେ ସେ କ'ଣ ଆକ୍ସନ୍ ନେଉଛନ୍ତି, ତାହା ତ ଆମେ ଓଡ଼ିଶାରେ ଦଳିତ ହେଉଛି ଅବହେଳିତ ଅନୁସୂଚିତ ଜାତି, ଏ ତ ନିଶ୍ଚିନ୍ତ ଦେଖିବେ। ଏ ଯେଉଁ ଟୋକା ଟି ଯେଉଁ ଗର୍ଭରେ, ଯେଉଁ ସେନ୍ସରେ କହୁଛି, ଇଏ ତାକୁ ଓଡ଼ିଶାବାସୀ ଇଏ ତାଙ୍କୁ କ୍ଷମା ଦେବେ ତ? କିନ୍ତୁ ମୁଁ ସେଭଳି ପ୍ରକାର ବକ୍ତବ୍ୟ ଦେଉନାହିଁ। ତାର ବାପା କେମିତିକା, ତା ମା କେମିତିକା, ସେ କେଉଁ ଚରିତ୍ରରେ ଜନ୍ମ ହେଇଛି ସେ ପିଲାଟି, ତାହା ବି ମୁଁ ସନ୍ଦେହଜନକ କରୁଛି। ଇଏ ତାର ମା କେଉଁ ଭଳି ପ୍ରକାର ତାକୁ ଜନ୍ମ କରିଛି? ତା ମା ପ୍ରକୃତରେ ତା ବାପା କିଏ, ତାର ପରିଚୟ ସେ ନ ପାଇଥିଲା ଭଳିଆ କଥାବାର୍ତ୍ତା କରୁଛି। ଯେ ବାପାର ପରିଚୟ ପାଇନି, ସେ ଭାରତବର୍ଷରେ କ'ଣ ଆଇନ ଅଛି, ସେ କେମିତି ସେ ପରିଚୟ ପାଇବ? ମୁଁ ସେଇ କଥା ହିଁ ଭାବୁଛି। କାରଣ ତାର ପରିଚୟ କିଛି ନାହିଁ ଏ ଭାରତବର୍ଷରେ, ଯାହା ମୁଁ ଅନୁମାନ କରୁଛି। କାରଣ ସେ କହୁଛି ଗୋଟେ ପାଣ ଗୋଟେ ଜାତି, ଆପଣ ଜାଣିଛନ୍ତି, ସେ ଜାତିକି ଜାତିଠୁ ଯେତେ ଦୂରେଇ ଦୂରେଇ ଆସିବ, ସେ ପାଖକୁ ପାଖକୁ ଆସିବେ, ତ ବିଡ଼ି ଟାଣି ଦେଇକି ଗୋଟେ ଫୁ କରିଦେବେ। ଇଏ ଏଭଳି କଥା ଇଏ ତ ପ୍ରାୟ ଭାରତବର୍ଷରେ ପ୍ରଥମ ଆମକୁ ଶୁଣିବାକୁ ପଡ଼ିଲା। କାରଣ ଏଭଳି କଥା, ଏଭଳି ମନ୍ତବ୍ୟ ଆମେ କେବେ ବି ଶୁଣିନୁ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ତୃତୀୟ କଥାକୁ ଯିବା। ଏଠି ଯେଉଁ ଆଟ୍ରୋସିଟି ଆକ୍ଟ ଯେଉଁ ଧାରା ରହିଛି, ଇଏ ଧାରା ଉପରେ ସେ କ୍ଷମା ପାଇବ ତ? ଏ ପ୍ରଶାସନ ତାକୁ କ୍ଷମା ଦେବ ତ? ଆଉ ମୁଁ ଏ କଥା କହିକି ମୁଁ ଏଇଠି ରଖୁଛି। ଓଡ଼ିଶାବାସୀ, ଯେତେ ଏସ୍ ସି ଏସ୍ ଟି organisation ଅଛ, ଯେତେ ଏସ୍ ସି ଏସ୍ ଟି ଭାଇ ଭଉଣୀ ଅଛ, ମୁଁ ଆପଣଙ୍କୁ ଭଲ ଭାବରେ ଅନୁରୋଧ କରୁଛି, ଆପଣଙ୍କୁ କହୁଛି, ଏ କଥାକୁ, ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଇଏ ଲୋକ ପ୍ରତି କେଉଁ ଭଳି ଏଠି ଯେଉଁ ଆଇନ ବ୍ୟବସ୍ଥା ଅଛି, ଯେଉଁ ଦଣ୍ଡ ବ୍ୟବସ୍ଥା ଅଛି, ଆକୁ ନିଶ୍ଚିନ୍ତ ତାକୁ ଦଣ୍ଡ ମିଳିବ, ମିଳିବ। ଆଉ ମିଳିବା ପାଇଁ ଆପଣ ସମସ୍ତେ ସଜାଗ ହୁଅନ୍ତୁ। ଏ ଓଡ଼ିଶାବାସୀ ଦଳିତ ବର୍ଗକୁ ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି। ଜୟ ଭୀମ।